ଜଣେ ମଣିଷ ଶୁଣନ୍ତୁ, ବାଲେଶ୍ୱର ଏସ୍ପି ଜଣେ ମଣିଷ, ହି ଇଜ୍ ନଟ୍ ଫିଟ୍ ଟୁ ବି ହୋମଗାର୍ଡ ଅଲସୋ। ଜାଣିନୁ, ହଠାତ୍ ଖବର ପାଇଲୁ ଯେ ତାକୁ ଗୁଳି ମରା ହେଇଛି, ଏବେ ଆସିକି ଦେଖିଲା ବେଳକୁ ସେ ମୃତ। କାରଣ କ'ଣ ସେମିତିକା? ତ ତାର ଆମ ଜାଣିବାରେ ଶତ୍ରୁତା ନଥିଲା, ତାକୁ କିଏ ଗୋଟେ ମାରିଦେବ ସେଭଳିଆ ଶତ୍ରୁତା ନଥିଲା। ଏଥିରେ ମୁଖ୍ୟତଃ ମୁଁ ଭାବୁଛି ବାଲେଶ୍ୱରର ଆରକ୍ଷୀ ଅଧିକ୍ଷକ ମାନେ କାନୁନ ତରଫରୁ ଠିକ୍ ଭାବରେ ପଦକ୍ଷେପ ନେଇପାରୁନାହାନ୍ତି, ଯେଉଁଥିପାଇଁ ଏଭଳିଆ ଦୁଷ୍କର୍ମ ହେଉଛି, ସବୁ ଏଭଳିଆ ହତ୍ୟା ହେଉଛି। ଆଉ କ'ଣ ଖବର ପାଉଛି, ସେଠି CCTV ବି ଅଛି, ଫୁଟେଜ୍ ବି ମିଳିବ, ସେଟା ବଡ଼ କଥା ନୁହେଁ। କିନ୍ତୁ ଲୋକଟା ତ ମୃତ୍ୟୁ ହେଲା, ଚାଲିଗଲା। ଆମର ଜଣେ ବନ୍ଧୁ, ଜଣେ ଟ୍ରଲର ମାଲିକ, ଆମର ସବୁ ମତ୍ସ୍ୟଜୀବୀ ସଂଘର ସମସ୍ତେ ଏଠି ଅଛନ୍ତି। ଆଉ ଏଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଲା, ଏଟା କେବେ ଆମେ ଆଶା କରିନଥିଲୁ। ସେ ଆମର ଯିଏ ମରିଗଲେ ଡାକ୍ତରବାବୁ, ସେ ବି ଜଣେ ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ, ପଲିଟିକାଲ ଲୋକ। ଗୁଡ଼ାଏ ଲୋକ ଆସିଛନ୍ତି, ଲୋକ କହୁଛନ୍ତି ଆମେ ଏଠି ରଖିବା, ଯେଠି ଆର ଗୋଟେ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ। ବାଲେଶ୍ୱର ଯେଉଁ ଦିନକୁ ଦିନ ଦାଦାଜିମ୍ ବଢ଼ିକି ଚାଲିଛି, ଯେଉଁ ହତ୍ୟା ବିଭିନ୍ନ ପ୍ରକାର ଇଏ ହେଉଛି, ତାପରେ ପୁଲିସର କିଛି ନାହିଁ ଆକ୍ସନ, ତାପରେ ଲୋକମାନେ ଉତ୍ତ୍ୟକ୍ତ। ଆଇନ ଶୃଙ୍ଖଳା ପରିସ୍ଥିତି ମୋଟେ କିଛି ନାହିଁ, କିଛି ମୋଟେ ନାହିଁ। ମୋର ଅନୁରୋଧ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ, ବହୁତ ଜିଲ୍ଲା ପ୍ରଶାସନ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ, ନହେଲେ ଆମେ ରହିପାରିବୁନି। ଦୁଇ ଦିନ ତଳେ ନୁହେଁ, ବହୁତ ଫାୟରିଂ ହେଲାଣି, ଆପଣମାନଙ୍କୁ ରିପୋର୍ଟ ଜାଣୁ। କିଏ ଏସ୍ପି ଜଣେ ମଣିଷ, ଶୁଣନ୍ତୁ, ବାଲେଶ୍ୱର ଏସ୍ପି ଜଣେ ମଣିଷ, ହି ଇଜ୍ ନଟ୍ ଫିଟ୍ ଟୁ ବି ହୋମଗାର୍ଡ ଅଲସୋ, ହି ଇଜ୍ ନଟ୍। ନା ତାଙ୍କର ସିଏ ଗୁଳି ମାରିଛି ନା, ସିଏ କ'ଣ ଗୁଳି ମାରିଛି? ଗୁଳି ମାରେ ଗୁଳି ମରା ମରାଳି ମାନେ କ୍ରିମିନାଲ ମାନେ ସାହସ ପାଇଛନ୍ତି ଯେ ଅଯୋଗ୍ୟ ଏସ୍ପି, ଅଯୋଗ୍ୟ ଜିଲ୍ଲା ପ୍ରଶାସନ ବୋଲି, ନହେଲେ ପାଇଥାନ୍ତି ଆଗରୁ ପଣଉଥିଲେ କାହିଁକି? ଆଜି କାହିଁ ହେଉଛି? ମୁଁ ଆଶା କରୁଛି ଆପଣମାନେ ତାକୁ ହାଇଲାଇଟ୍ କରନ୍ତୁ, କାହା ପ୍ରତି ମା ଦୟା ଆମର ରଖନ୍ତି। ବାଲେଶ୍ୱର ଭଲ, କିଏ କଲେକ୍ଟର, କିଏ ଏସ୍ପି ମୁଁ କହୁଛି ନି, ଆଇ ଲଭ୍ ବାଲେଶ୍ୱର, ୟାକୁ ସୁରକ୍ଷା ଦିଅ। ଆରେ ଭାଇ, ସେ ଶୁଣ, ମୁଁ ତ ମୂଳରୁ ଗୋଟେ କହିଥିଲି, ଏସ୍ପିଟା ହୋମଗାର୍ଡର ତଳକୁ ଚାକିରି ପାଇବା ଗ୍ରାମ ରକ୍ଷା ଯୋଗ୍ୟ ନୁହେଁ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍, ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।